ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗି ଖେଳୁଛି ସିନ୍ଦୁର ଖେଳ ସିରିଏଲ୍। ଆପଣମାନେ ଦେଖିବେ, ଶ୍ରଦ୍ଧା କହିବେ, ଲିପିକା ଏତେ ପର୍ଯ୍ୟନ୍ତ ଆସିଲେନି କାହିଁକି? ଆୟୁଷ ଆଉ ଲିପିକା ଆସିବାକୁ ଏତେ ସମୟ କାହିଁକି ଲାଗୁଛି? କିଛି ଅଘଟଣ ଘଟିନି ତ ସେମାନଙ୍କ ସହ? ଏହି ସମୟରେ ଲିପିକାଙ୍କ ମେସେଜ୍ ଶ୍ରଦ୍ଧାଙ୍କ ପାଖକୁ ଆସିବ। ହଁ ଦର୍ଶକ ବନ୍ଧୁ, ସେଇ ମେସେଜରେ ଲିପିକା ଲେଖିଥିବେ ଯେ ମା, ଆପଣ ଖାଇଦିଅନ୍ତୁ, ଆମ ଘରକୁ ଅତିଥି ଆସିଛନ୍ତି, ତ ଯିବା ପାଇଁ ଟିକେ ଲେଟ୍ ହେବ। ତାପରେ ଶ୍ରଦ୍ଧା କହିବେ, ମୁଁ କାହିଁ ଏତେ ବ୍ୟସ୍ତ ହୋଇ ପଡ଼ୁଥିଲି? ଏହାପରେ ଲିପିକାଙ୍କ ଜେଜେମା କହିବେ, ତୁ ତ ସାମାନ୍ୟ କଥାକୁ ବି ପାହାଡ଼ କରିଦେଇଥାଉ। ଏପଟେ ଏସବୁ କଥାକୁ ଭାବିକି ଆୟୁଷ ବହୁତ କଷ୍ଟରେ ଥିବେ ଆଉ ସେ ଜିମ୍ରେ ୱାର୍କଆଉଟ୍ କରୁଥିବେ ଆଉ ବହୁତ ରାଗରେ ଥିବେ। ଏସବୁକୁ ପ୍ରତିଭା ଆଉ ତାଙ୍କ ଜେଜେମା ସବୁ ଲୁଚିକରି ଦେଖୁଥିବେ। ପ୍ରତିଭା କହିବେ, ପିଲାଟି ମୋର ବହୁ କଷ୍ଟରେ ଅଛି, ତା କଷ୍ଟକୁ ମୁଁ ସହିପାରୁନି। ତାପରେ ଆୟୁଷଙ୍କ ଜେଜେମା କହିବେ, ଏସବୁ କିଛି ହେଇଛି ସେ ଲିପିକା ପାଇଁ। ନା ସେ ମୋ ନାତିକୁ ବାହା ହେଇଥାନ୍ତା, ନା ମୋ ନାତିର ଜୀବନ ନଷ୍ଟ ହୁଅନ୍ତା। ଯାହା ହେଉ, ଆମ ଆୟୁଷ ଅଷ୍ଟମଙ୍ଗଳାରେ ତା ସହ ଯାଇନାହିଁ। ସେ ଲିପିକା ଏକା ଯାଉ ଆଉ ସେ ଯେମିତି ଏ ଘରକୁ ନ ଫେରୁ। ଏହାପରେ